ନମସ୍କାର ଦର୍ଶକ ବନ୍ଧୁ, କାଲି ଓଡ଼ିଶାର ପାଣିପାଗ କେମିତି ରହିବ? କେଉଁ ଜିଲ୍ଲାରେ ବର୍ଷା, ବଜ୍ରପାତ, ଘଡ଼ଘଡ଼ି, ଜୋର ପବନ ଓ ପ୍ରଚଣ୍ଡ ଖରା ସମ୍ଭାବନା ରହିଛି? କେଉଁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ସମସ୍ତ ପାଣିପାଗ ଅପଡେଟ୍ ସବୁଠାରୁ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ କାଲିର ସମ୍ପୂର୍ଣ୍ଣ ପାଣିପାଗ ଅପଡେଟ୍। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ଉପଗ୍ରହରୁ ମିଳିଥିବା ଚିତ୍ରରେ ଓଡ଼ିଶା ସମେତ ପୂର୍ବ ଓ ମଧ୍ୟ ଭାରତ ଉପରେ ଘନ ମେଘର ଆବରଣ ସ୍ପଷ୍ଟ ଦେଖାଯାଉଛି। ବଙ୍ଗୋପସାଗର ଓ ଓଡ଼ିଶା ଉପରେ ବିଶାଳ ଘନ ମେଘମାଳା ସକ୍ରିୟ ଥିବା ଦେଖାଯାଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ବ୍ୟବସ୍ଥାର ପ୍ରଭାବରେ ଓଡ଼ିଶା ଆଡ଼କୁ ବର୍ଷା ବହନ କରୁଥିବା ଘନ ମେଘ କ୍ରମାଗତ ଭାବେ ପ୍ରବେଶ କରୁଛି। ଫଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ପ୍ରବଳ ବର୍ଷା, ବଜ୍ରପାତ ଓ ଘଡ଼ଘଡ଼ି ସହ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ, ପଶ୍ଚିମ ଏବଂ ମଧ୍ୟ ଓଡ଼ିଶାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ଘନ ମେଘ ସହ ଲଗାଣ ବର୍ଷା ଜାରି ରହିପାରେ। ସାଟେଲାଇଟ୍ ଚିତ୍ରରୁ ଏହା ମଧ୍ୟ ସ୍ପଷ୍ଟ ଯେ ବଙ୍ଗୋପସାଗରରୁ କ୍ରମାଗତ ଭାବେ ଆର୍ଦ୍ର ବାୟୁ ଓଡ଼ିଶା ଆଡ଼କୁ ପ୍ରବାହିତ ହେଉଛି। ଏହା ମୌସୁମୀ ବର୍ଷାକୁ ଆହୁରି ସକ୍ରିୟ କରିବ। ଲଘୁଚାପ ବ୍ୟବସ୍ଥା ଆହୁରି ସକ୍ରିୟ ହେଉଥିବାରୁ ଆଗାମୀ କିଛି ଦିନ ଯାଏଁ ଓଡ଼ିଶାରେ ବର୍ଷାର ପ୍ରଭାବ ଜାରି ରହିବ। ଓଡ଼ିଶା ପାଇଁ ଆସିଛି ବଡ଼ ପାଣିପାଗ ଅପଡେଟ୍। ବଙ୍ଗୋପସାଗରରେ ସକ୍ରିୟ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ର ଯୋଗୁଁ ରାଜ୍ୟରେ ମୌସୁମୀ ବର୍ଷା ଆହୁରି ସକ୍ରିୟ ହୋଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ସୂଚନା ଅନୁସାରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟରେ ଅବସ୍ଥିତ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ମଧ୍ୟ ସକ୍ରିୟ ରହିଛି। ଏହା ସହିତ ଥିବା ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ ପ୍ରାୟ 9.4 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହି ଲଘୁଚାପ ଆସନ୍ତା 3 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଅଞ୍ଚଳ ଦେଇ ଅଗ୍ରସର ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ମୌସୁମୀ ବର୍ଷା ଆହୁରି ତୀବ୍ର ହେବ। ଗତ 24 ଘଣ୍ଟାରେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ହୋଇଥିଲା ବେଳେ ବରଗଡ଼, ଗଞ୍ଜାମ, ବଲାଙ୍ଗୀର, ଗଜପତି, କେନ୍ଦ୍ରାପଡ଼ା, ଭଦ୍ରକ, ସୋନପୁର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା ଏବଂ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ବରଗଡ଼ ଜିଲ୍ଲାରେ ସୋହେଲାରେ 20 ସେଣ୍ଟିମିଟର ରେକର୍ଡ ହୋଇଛି। ଏହାଛଡ଼ା ଗଞ୍ଜାମର ଗଞ୍ଜାମ ଓ ବରଗଡ଼ରେ ବରପାଲିରେ 15 ସେଣ୍ଟିମିଟର, ଛତ୍ରପୁର ଏବଂ ବିଜେପୁରରେ 13 ସେଣ୍ଟିମିଟର, ସାଲେଭଟାରେ 12 ସେଣ୍ଟିମିଟର ଏବଂ ମହେନ୍ଦ୍ରଗଡ଼, ଗୋପାଳପୁର ଓ ଆଉଳରେ 11 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ଏହା ବ୍ୟତୀତ ଭୁବନେଶ୍ୱର, କଟକ, ପୁରୀ, ନୟାଗଡ଼, କନ୍ଧମାଳ, ମୟୂରଭଞ୍ଜ, କୋରାପୁଟ ସମେତ ଅନେକ ଅଞ୍ଚଳରେ ମଧ୍ୟ ଭଲ ବର୍ଷା ହୋଇଛି। ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ରାଜ୍ୟରେ ସର୍ବାଧିକ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରା ନୂଆପଡ଼ାରେ ଏବଂ ସର୍ବନିମ୍ନ 19.2 ଡିଗ୍ରୀ ସେଲସିୟସ୍ ବୌଦ୍ଧରେ ରେକର୍ଡ ହୋଇଛି। ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର ଆସନ୍ତା 5 ଜୁଲାଇର ପାଣିପାଗ ସ୍ଥିତି ଉପରେ। ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ୱାର୍ଣ୍ଣିଂ ମ୍ୟାପ୍ ଅନୁଯାୟୀ, ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସବୁଠାରୁ ଗୁରୁତର ସ୍ଥିତି ନୂଆପଡ଼ା, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ କେତେକ ସ୍ଥାନରେ ଅତି ପ୍ରବଳରୁ ଅତ୍ୟଧିକ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଅରେଞ୍ଜ ଆଲର୍ଟ ଜାରି ହୋଇଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ଅନୁଗୁଳ ଜିଲ୍ଲା ପାଇଁ। ଏହି ଅଞ୍ଚଳରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହୋଇପାରେ। ୟେଲୋ ୱାର୍ଣ୍ଣିଂ ରହିଛି କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ଢେଙ୍କାନାଳ ଜିଲ୍ଲା। ଏହିସବୁ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଭୁବନେଶ୍ୱର, କଟକ, ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଭଳି ଉପକୂଳ ଜିଲ୍ଲାଗୁଡ଼ିକରେ ବ୍ୟାପକ ବର୍ଷା ଜାରି ରହିବ, ଯଦିଓ ଏହି ଜିଲ୍ଲାଗୁଡ଼ିକ ପାଇଁ ବର୍ତ୍ତମାନ କୌଣସି ବିଶେଷ ୱାର୍ଣ୍ଣିଂ ନାହିଁ। ସତର୍କ ସୂଚନା: ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାରେ ତଳିଆ ଅଞ୍ଚଳରେ ଜଳବନ୍ଦୀ, ସ୍ଥାନୀୟ ବନ୍ୟା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଏବଂ ଯାତାୟାତରେ ବାଧା ସୃଷ୍ଟି ହୋଇପାରେ। ଲୋକମାନଙ୍କୁ ଅତ୍ୟାବଶ୍ୟକ କାମ ନଥିଲେ ଘରୁ ବାହାରକୁ ନ ଯିବା, ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବା ଏବଂ ସ୍ଥାନୀୟ ପ୍ରଶାସନ ଓ ପାଣିପାଗ ବିଭାଗର ପରାମର୍ଶ ପାଳନ କରିବାକୁ ଅନୁରୋଧ କରାଯାଇଛି। ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର ଆସନ୍ତା 5 ଜୁଲାଇର ସର୍ବାଧିକ ତାପମାତ୍ରା ପୂର୍ବାନୁମାନ ଉପରେ। ଆସନ୍ତାକାଲି ରବିବାର, 5 ଜୁଲାଇ 2026, ସମଗ୍ର ଓଡ଼ିଶାରେ ଦିନର ତାପମାତ୍ରା ଆହୁରି କମିବ। ଅଧିକାଂଶ ଜିଲ୍ଲାରେ ସର୍ବାଧିକ ତାପମାତ୍ରା 24ରୁ 27 ଡିଗ୍ରୀ ସେଲସିୟସ୍ ମଧ୍ୟରେ ସୀମିତ ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ଓଡ଼ିଶା ଉପକୂଳରେ ଅବସ୍ଥିତ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ର ଯୋଗୁଁ ରାଜ୍ୟରେ ଲଗାତାର ମୌସୁମୀ ବର୍ଷା ଜାରି ରହିଛି। ଘନ କଳା ବାଦଲ ଏବଂ ନିରନ୍ତର ବର୍ଷା କାରଣରୁ ଦିନବେଳାର ଗରମ ପ୍ରାୟ ଅନୁଭବ ହେବ ନାହିଁ। ବର୍ତ୍ତମାନ ରାଜ୍ୟର ହାରାହାରି ତାପମାତ୍ରା ପ୍ରାୟ 24 ଡିଗ୍ରୀ ସେଲସିୟସ୍ ରହିଥିଲା ବେଳେ ବାୟୁରେ 95% ଆର୍ଦ୍ରତା ରହିଛି। ଏହି କାରଣରୁ ଅନୁଭୂତ ତାପମାତ୍ରା ପ୍ରାୟ 27 ଡିଗ୍ରୀ ସେଲସିୟସ୍ ରହିବ। କଟକ, ପୁରୀ, ଖୋର୍ଦ୍ଧା ଓ ଉପକୂଳ ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା 27ରୁ 29 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ। ଏହା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ, କେତେକ ସ୍ଥାନରେ 60 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ବହିବାର ସମ୍ଭାବନା ରହିଛି। ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର ଓ ପଶ୍ଚିମ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଲଘୁଚାପର ସିଧାସଳଖ ପ୍ରଭାବ ଯୋଗୁଁ ତାପମାତ୍ରା 24ରୁ 26 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଖସିପାରେ। ଏହି ଅଞ୍ଚଳରେ ପ୍ରବଳ ବର୍ଷା ସହ ବଜ୍ରପାତର ଆଶଙ୍କା ମଧ୍ୟ ରହିଛି। ସମୁଦ୍ର ଏବଂ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କବାଣୀ। ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତରୁ ଅତ୍ୟନ୍ତ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ନ ଯିବା ପାଇଁ କଡ଼ା ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ, ରାସ୍ତାରେ ପାଣି ଜମିବା ଏବଂ ଯାତାୟାତରେ ବାଧା ସୃଷ୍ଟି ହୋଇପାରେ। ସମସ୍ତଙ୍କୁ ସତର୍କ ରହିବା ସହ ପାଣିପାଗ ବିଭାଗର ପରାମର୍ଶ ମାନିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଏଇ ଥିଲା ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍। ସମସ୍ତେ ସତର୍କ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ଜିଲ୍ଲାରେ ପାଣିପାଗ ସ୍ଥିତି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ।